ହ୍ୟାଲୋ ଫ୍ରେଣ୍ଡସ୍, ସୁଖ ଶାନ୍ତିରେ ରହିବା ପାଇଁ ପ୍ରାୟ ସମସ୍ତେ ଇଚ୍ଛା କରନ୍ତି, କାରଣ ସୁଖ ଶାନ୍ତିରେ ରହିବା ମନୁଷ୍ୟର ଏକ ସାଧାରଣ ସ୍ୱଭାବ ଅଟେ। କିନ୍ତୁ ଆଜିର ସମାଜରେ ଏହା ଏକ ଯୋଗ୍ୟତାରେ ପରିଣତ ହୋଇଯାଇଛି। ଶିକ୍ଷାଗତ ଯୋଗ୍ୟତା ଭଳି ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ କର୍ମ କରିବା ଆବଶ୍ୟକ, ତାକୁ ଅଧ୍ୟୟନ, ଅନ୍ୱେଷଣ, ବିଶ୍ଳେଷଣ କରୁଛି ଏବଂ ପରିଶେଷରେ ନିଜ ପାଖରେ ହାର ମାନିଯାଇ ସେସବୁକୁ ତ୍ୟାଗ କରି ଦୁଃଖ ଅଶାନ୍ତିରେ ରହିବାକୁ ବାଛି ନେଉଛି। କାରଣ ଆଜିର ମନୁଷ୍ୟକୁ ସୁଖ ଶାନ୍ତିରେ ରହିବା ପାଇଁ ଆବଶ୍ୟକ କର୍ମ ଏତେ କଠିନ ଲାଗୁଛି ଯେ ସେ ଦୁଃଖ କଷ୍ଟକୁ ସ୍ୱୀକାର କରିନେଉଛି। ଯଦି ଆପଣ ସୁଖ ଶାନ୍ତିରେ ରହିବା ପାଇଁ ଆବଶ୍ୟକ କର୍ମ ବିଷୟରେ ଜାଣିବାକୁ ଇଚ୍ଛା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ହାପି ଆଣ୍ଡ ପିସ୍ ଟାଇପ୍ କରନ୍ତୁ। ଆଉ ଯଦି ଜୀବନରେ ଆସୁଥିବା ଦୁଃଖ ଏବଂ କଷ୍ଟର କାରଣ ଜାଣିବାକୁ ଇଚ୍ଛା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ସ୍ୟାଡ୍ ଆଣ୍ଡ ପେନ୍ ଟାଇପ୍ କରନ୍ତୁ। ଆଉ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Thank you.